ଅପରାଧ ଦୁନିଆରେ ସାପକୁ ସଜାଇ ଦେଲେ ହତିଆର। ସ୍ତ୍ରୀକୁ ମାରିବାକୁ ସାପକୁ ହତିଆର ବନେଇଲା ସ୍ୱାମୀ। ବିନା କୌଣସି ସୁପାରିରେ ସାପ ସାଜିଥାନ୍ତା କିଲର। ହେଲେ ଏହା କିପରି ସମ୍ଭବ? ସାପକୁ ହତ୍ୟାକାରୀ ସଜାଇବା ପାଇଁ କେମିତି ଷଡ଼ଯନ୍ତ୍ର ରଚିଥିଲେ ହତ୍ୟାରୀ? ଅପରାଧର ଏ କାହାଣୀରେ କ'ଣ ସତରେ ସାପ ସାଜିଥିଲା ଖଳନାୟକ? ବିଷଧର ପ୍ରଜାତିର ସାପମାନଙ୍କ ମଧ୍ୟରୁ ରାସେଲ ଭାଇପର ଗୋଟିଏ। ଏହି ସାପ କାମୁଡ଼ିଲେ ପୀଡ଼ିତ କୁଆଡ଼େ ପାଣି ପିଇବାକୁ ବି ଭୁଲିଯାଆନ୍ତି। ସାପ କାମୁଡ଼ିଥିବା ସ୍ଥାନଟି କିଛି ସମୟ ମଧ୍ୟରେ ପଚି ସଢ଼ିଯାଏ। ଶରୀରରେ ରକ୍ତ ଜମାଟ ମଧ୍ୟ ବାନ୍ଧିଯାଏ। ସମୟ ଥିବା ମଧ୍ୟରେ ଚିକିତ୍ସା କରାନଗଲେ ପୀଡ଼ିତଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ମାରିବା ପାଇଁ ସାପକୁ ସଜାଇଥିଲେ ହତ୍ୟାକାରୀ। 24 ଘଣ୍ଟା ମଧ୍ୟରେ ସାପ ଦୁଇ ଦୁଇ ଥର କରିଥିଲା ଆକ୍ରମଣ। ସୌଭାଗ୍ୟବଶତଃ ସାପର ଆକ୍ରମଣର ଶିକାରରୁ ମହିଳା ଜଣକ ଅଳ୍ପକେ ରକ୍ଷା ପାଇଯାଇଥିଲେ, ଆଉ ଷଡ଼ଯନ୍ତ୍ରକାରୀ ସ୍ୱାମୀର ପର୍ଦ୍ଦାଫାଶ ହୋଇଯାଇଥିଲା। ମଧ୍ୟପ୍ରଦେଶର ମନ୍ଦସୌର ମାଲିଖାଣ୍ଡି ଗାଁର ମୋଜିମ ମାଜିମେରୀ କିଛି ବର୍ଷ ପୂର୍ବେ ଲଲିମା ମୋଜିମ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଦୁହିଁଙ୍କର 5 ବର୍ଷର ପୁଅ ମଧ୍ୟ ଅଛି। 7 ବର୍ଷ ପୂର୍ବେ ପତ୍ନୀ ସାନୁ ଘର ଛାଡ଼ି ଚାଲିଯାଇଥିଲେ। କିଛି ଦିନ ପରେ ପ୍ରଥମ ସ୍ତ୍ରୀ ପୁଣି ମୋଜିମଙ୍କ ଜୀବନକୁ ଆସିଥିଲେ। ଏହାପରେ ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ବୋଝ ଭଳି ଲାଗିଲା। ସବୁଦିନ ପାଇଁ ଦ୍ୱିତୀୟ ସ୍ତ୍ରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ମୋଜିମ। ଜଣେ ବନ୍ଧୁଙ୍କୁ କହି ରାସେଲ ଭାଇପର ସାପକୁ ଆଣି ଘରେ ପହଞ୍ଚି ଯାଇଥିଲା। ସେହି ରାତିରେ ମହିଳାଙ୍କୁ ଦଂଶିଥିଲା ରାସେଲ ଭାଇପର। ହଲିମା ଆଉ ସୂର୍ଯ୍ୟୋଦୟ ଦେଖିବନି ବୋଲି ନିଶ୍ଚିନ୍ତ ହୋଇଯାଇଥିଲେ ହତ୍ୟାକାରୀ। କିନ୍ତୁ ସକାଳେ ହଲିମା ଉଠିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ସେମାନେ ଜୋର ଜବରଦସ୍ତ ପୁଣି ଥରେ ହଲିମାଙ୍କୁ ସର୍ପ ଦଂଶନ କରାଇଥିଲେ। ଖାଲି ସେତିକି ନୁହେଁ, କାଳେ ହଲିମାଙ୍କ ଜୀବନ ବଞ୍ଚିଯିବ ଭାବି ହଲିମାଙ୍କୁ ପୁଣି ବିଷ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ। ବହୁ ଜୋରରେ ପାଟି କରି ପଡ଼ୋଶୀଙ୍କୁ ଡାକିଥିଲା ହଲିମା। ପଡ଼ୋଶୀ ପୀଡ଼ିତାଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ଭର୍ତ୍ତି କରିଥିବା ହେତୁ ଅଳ୍ପକେ ଜୀବନ ବଞ୍ଚିଗଲା। ପୋଲିସ ତଦନ୍ତ କରି ମୋଜିମ ସହିତ ସୁପାରୀ କିଲରକୁ ମଧ୍ୟ ଗିରଫ କରିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଷାକ୍ତ ସାପ ଦୁଇ ଦୁଇ ଥର କାମୁଡ଼ିଲା ପରେ ବି କେମିତି ବଞ୍ଚିଲା ହଲିମାଙ୍କର ଜୀବନ? କଥାରେ ଅଛି, ରଖେ ହରିତ ମାରେ କିଏ, ମାରେ ହରିତ ରଖେ କିଏ? ହଲିମାଙ୍କ ପାଇଁ ଏହି ଉକ୍ତିଟି ସତରେ ସଞ୍ଜୀବନୀ ସାଜିଲା। ଏଇଭଳିଆ ନ୍ୟୁଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ friend, thank you so much, all the best, have a nice day.